ତାଙ୍କର ଦଳୀୟ କାର୍ଯ୍ୟାଳୟରେ ଆମର ସ୍ଥାନୀୟ ଢେଙ୍କାନାଳର ଏମ୍ପିଙ୍କ ଦ୍ୱାରା ଗୋଟେ ପ୍ରେସ୍ କନଫରେନ୍ସ କରାଯାଇଥିଲା, ଏବଂ ସେ ପ୍ରେସ୍ କନଫରେନ୍ସରେ ସେ ବି ମାନେ ଧର୍ମେନ୍ଦ୍ର ବାବୁ ବାହାଘର ବେଳେ ବାଇଗଣ ରହିବା ଏ କରିବା ଏମିତି ସବୁ କିଛି କହିଥିଲେ। ଆଜି ବି ବୋଧେ ସେମିତି ଗୋଟେ ବକ୍ତବ୍ୟ ମାନେ ସେ ଦେଇଛନ୍ତି। କାଲି ଯେତେବେଳେ ପିଟିଆଇ ନ୍ୟୁଜ୍ ସର୍ଭ କଲା ଯେ ମାନେ ଧର୍ମେନ୍ଦ୍ର ବାବୁ ଓଡ଼ିଶାରୁ ଲୋକସଭା ପାଇଁ କଣ୍ଟେଷ୍ଟ କରିବେ, ସେ ପରିପ୍ରେକ୍ଷୀରେ ୟାଙ୍କର ଆକା ମାନେ ୟାଙ୍କର ଯୋଉ ଦଳୀୟ ଇଏ ମୁଖ୍ୟ, ତାଙ୍କ ଦଳର ତ ମୁଖ୍ୟ ବର୍ତ୍ତମାନ କିଏ ବି କହିହବନି, ତ ତାଙ୍କୁ ପ୍ରେସର ଦେଇଥିବେ। ଇଏ ଗୋଟେ ଟେନସନରେ ଥାଇକିରି ଯୋଉ ବାଇଟ ଦେଇଛନ୍ତି, ମୁଁ ତାକୁ ଦେଖୁଥିଲି ଯେ ସେ ଆଗ ଧର୍ମେନ୍ଦ୍ର ବାବୁ ତାଙ୍କର ଖଳା ଖୋଳନ୍ତୁ ଇଏ କରନ୍ତୁ ଏମିତି ସବୁ କହିଛନ୍ତି। କିନ୍ତୁ ଖଳା ତ ଧର୍ମେନ୍ଦ୍ର ବାବୁ ତାଳଚେରରେ କଲେଜର ସେ ଯେତେବେଳେ ପ୍ରେସିଡେଣ୍ଟ ଥିଲେ 85 ମସିହାରେ, ସେଦିନ ଖଳା ଖୋଳିଛନ୍ତି ଧର୍ମେନ୍ଦ୍ର ବାବୁ ଯୋଉ ଖଳା ଖୋଳିଥିଲେ ସେଇ ଖଳା ବଳରେ ହିଁ ତ ବର୍ତ୍ତମାନର ଢେଙ୍କାନାଳ ସାଂସଦ ସେଇଠୁ ଏମଏଲଏ ହେଇକିରି ଏତେ ବାଟ ଆସିଛନ୍ତି। ଆମେ ତାଙ୍କୁ ମାନେ କଠୋର ପରିଶ୍ରମ କରି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଯୋଉ ଅବସ୍ଥାରେ ଥିଲା ଆମେ ତାଙ୍କୁ 1995 2004 ଏମଏଲଏ କରିଥିଲେ, ଆଉ ଆଜି ସିଏ ମାନେ ଇନ୍ ବିଟୁଇନ 19ରେ ଯେତେବେଳେ ସାଂସଦ ହେଲେ ତାପରେ ତ ସେ ଗୋଟେ ସମୟରେ ପୁରା ଜଣା ପଡୁଥିଲା ସତେ ଯେମିତି ଆଉ ତାଙ୍କର କିଛି ଫ୍ୟୁଚର ନାହିଁ, କିଛି ଆଉ ତାଙ୍କ ଦଳ ତାଙ୍କୁ ସେମିତି କିଛି ଗୁରୁତ୍ୱ ଦଉନାହିଁ। ଏମିତି ମୋର ଜନୈକ ସହଯୋଗୀ ଗତ ବିଧାନସଭା ଇଲେକ୍ସନରେ ମାତ୍ର 740 ଭୋଟରେ ପରାସ୍ତ ହେଇଛନ୍ତି, ସେ ଥରେ ମତେ କହୁଥିଲେ ଯେ ବର୍ତ୍ତମାନର ବିଜେଡି ସାଂସଦ ତାଙ୍କୁ କହୁଥିଲେ ଯେ ଆର ଇଲେକ୍ସନ ବେଳକୁ ମୁଁ ତୁମ ଦଳରେ ଥିବି, ଏଭଳି କଥା ମାନେ ତାଙ୍କ ବିଷୟରେ ପ୍ରଚାରିତ ହୁଏ। ଆଉ ତାଙ୍କର ଆଚରଣ ଚାଲିଚଳନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ବିକାଶମୂଳକ କାମର ଶିଳାନ୍ୟାସ ଉତ୍ସବ ବା ଉଦ୍ଘାଟନ ଉତ୍ସବ କରନ୍ତି, ଏଥିରେ କେତେକ ସ୍ଥାନରେ ସେ ଏମ୍ପି ଭାବରେ ଥାନ୍ତି, ଆଉ ମଞ୍ଚରେ ଇଏ ମଧ୍ୟ ଯାହା କହିଛନ୍ତି ଧର୍ମେନ୍ଦ୍ର ବାବୁଙ୍କ ପ୍ରଶଂସାରେ କହିଲା ଭଳିଆ ବି କହିଥାନ୍ତି। ଗଣତନ୍ତ୍ରରେ ସେଟା ଭଲ କଥାଟା କୁହାଯାଏ, ଭଲ ଲାଗେ। କିନ୍ତୁ ଗୋଟେ ଈର୍ଷା ପରାୟଣ ହେଇକିରି ପରଶ୍ରୀ କାତର ହେଇକିରି ଏବଂ ବିଶେଷ କରି ତାଙ୍କ ଦଳର ମତେ କେମିତି ଲାଗୁଛି ଯେ ବର୍ତ୍ତମାନର ଯିଏ ସର୍ବେସର୍ବା ବିକେ ପାଣ୍ଡିଆନଙ୍କର ପ୍ରେସରରେ ଆସିକିରି ଇଏ କେତେକ ସ୍ଥାନରେ ଢେଙ୍କାନାଳରେ ନବୀନ ପଟ୍ଟନାୟକ ଥରେ ଆସିଥିଲେ ସେଠି, ଅନୁଗୁଳରେ ବି ନବୀନ ପଟ୍ଟନାୟକ ଥରେ ଆସିଥିଲେ ସେଠି, ତାଙ୍କ ସାଙ୍ଗରେ ବିକେ ପାଣ୍ଡିଆନ ବି ଥାନ୍ତି, ଆଉ ଯୋଉ ଜୁନ 27 ଦିନ ଶଙ୍ଖ ଭବନରେ ଦେଇଥିଲେ ବିବୃତି ସେଠି, ଆଉ ଆଜି ଏମିତି କେତେଟା ଅକେଜନରେ ଇଏ ବର୍ତ୍ତମାନ ଯୋଉ କହୁଛନ୍ତି। ଆଉ ୟାଙ୍କର କହିଲେ ଯେ ମୁଁ ଜିତିବା ପାଇଁ ଲଢେଇ କରିବି ଆଉ କାହାକୁ ହରେଇବି ନାହିଁ, କାହାକୁ ହରେଇବା କଥା ମୁଁ କହୁ ନାହିଁ। ତେଣୁ ୟାଙ୍କର ଗୋଟେ ପାର୍ଲିଆମେଣ୍ଟ ଧର୍ମେନ୍ଦ୍ର ବାବୁ ଆସନ୍ତା ଲୋକସଭା ଇଲେକ୍ସନରେ ଏଠୁ ପ୍ରତିଦ୍ୱନ୍ଦ୍ୱିତା କରନ୍ତୁ ବୋଲି ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ, ଏବଂ ସେ ମଧ୍ୟ ବହୁ ଭୋଟରେ ଏଠୁ ବିଜୟ ଲାଭ କରିବେ, ଏଇଟା ହଉଛି ଆମ ମାନଙ୍କର ସମସ୍ତଙ୍କର ସଂକଳ୍ପ। ବାକି ଇଏ ଧରନ୍ତୁ ଗୋଟେ କଥା କହୁଛନ୍ତି ଯେ ନାଇଁ ଯିଏ କେନ୍ଦ୍ର କମିଟିକୁ ଅନୁମତି ଭିକ୍ଷା କରିଛନ୍ତି ସେଥିରୁ ତାଙ୍କର ଦମ କେତେ ଜଣା ପଡୁଛି, ୟାଙ୍କର କିଛି ପଲିଟିକାଲ ଏଟିକେସି ଥିଲା ଭଳିଆ ଲାଗୁନାହିଁ, ରାଜନୈତିକ ଶାଳୀନତା ନାହିଁ। ଧର୍ମେନ୍ଦ୍ର ବାବୁ କେନ୍ଦ୍ର ବିଜେପି କୁ ଯଦି ଅନୁମତି ମାଗିଛନ୍ତି ଯେ ଓଡ଼ିଶାରୁ ଲୋକସଭା କୁ ଠିଆ ହେବା ପାଇଁ ତାଙ୍କୁ ଅନୁମତି ଦିଆଯାଉ ବୋଲି, ଏଥିରେ ତ ତାଙ୍କର ମହନୀୟତା ତାଙ୍କର ନମ୍ରତା ମାନେ ପ୍ରଦର୍ଶିତ ହଉଛି। ଆଉ ଏଥିରେ ମାନେ 1980 ଦଶକରୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାମ କରି ତାଳଚେର ମାଟିରେ ଯୋଉ ପ୍ରକାରର କାମ ସେ ଆରମ୍ଭ କରିଥିଲେ ଆମମାନେ ସମସ୍ତେ ତାଙ୍କ ସାଙ୍ଗରେ ଥିଲୁ, ସେଇ କାରଣରୁ ଇଏ କଂଗ୍ରେସ ଦଳରେ କାଉନସିଲର ଥିଲେ। ଯୋଉମାନେ କାଉନସିଲର କରିଥିଲେ ସେମାନଙ୍କୁ ମଧ୍ୟ ବିଶ୍ୱାସଘାତକତା କରିବାର ରେକର୍ଡ ୟାଙ୍କର ଅଛି,
ୟାଙ୍କ ବିଷୟରେ ଏତିକି କୁହାଯାଇପାରେ ଯେ ଯେଉଁ ଥାଳିରେ କରିବେ ସେବନ ସେଇ ଥାଳିକି ଇଏ କରନ୍ତି ଛେଦନ। ଏଇଭଳି ସ୍ୱଭାବର ଏଇଭଳି ପ୍ରକୃତିର ଜନୈକ ବ୍ୟକ୍ତିତ୍ୱ। ଆଉ ବର୍ତ୍ତମାନ ତାଙ୍କର ମାନେ ଧରନ୍ତୁ 19ରେ ଭାଗ୍ୟ ବଳରେ ବିଜୟ ଲାଭ କଲେ, ତା ପୂର୍ବରୁ ତ ସେ ପାଲଡ଼ାର ଏମଏଲଏ ଥିଲେ, ସେଠି ମଧ୍ୟ 19ର ଲୋକସଭା ଇଲେକ୍ସନରେ ବ୍ୟାକ୍ ଆଉଟ ହେଲା ଏବଂ ପରଜଙ୍ଗରେ ମଧ୍ୟ ବ୍ୟାକ୍ କଲେ। ଯୋଉ ଏମଏଲଏ ମାନେ ତାଙ୍କ ଦଳର ମାନେ ପ୍ରଭାବଶାଳୀ ରାଜନୈତିକ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ, ବର୍ତ୍ତମାନର ଉପବାଚସ୍ପତି କିମ୍ବା ପୂର୍ବତନ ମନ୍ତ୍ରୀ ନୃସିଂହ ବାବୁ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଫୁଲ୍ଲ ବାବୁ 76 ବର୍ଷ ବୟସରେ ବି ମନ୍ତ୍ରୀ ଅଛନ୍ତି, ଏମାନଙ୍କର ସୁଧୀର ବାବୁ ବ୍ରଜ ବାବୁ ଏମାନେ ଯୋଉ ବିଜୟ ଲାଭ କରିଛନ୍ତି ତାର ଯୋଉ ଉପାୟରେ ବି କରିଛନ୍ତି, ଏମାନଙ୍କର ବିଜୟ ଲାଭର ଉପାୟକୁ ବି ଆମେ ଡିସ୍ପ୍ୟୁଟ କରୁଛୁ। ଯୋଉ ଉପାୟ ସେମାନଙ୍କର ମାର୍ଜିନ ହଉଛି 95,000, ଆଉ ଏ ମହୋଦୟ ଯୋଉ ବିଜୟ ଲାଭ କରିଛନ୍ତି ୟାଙ୍କର ମାର୍ଜିନ ହଉଛି ମାତ୍ର 35,000। ତେଣୁ ଗୋଟେ ସମୟରେ ଏମିତି ଅବସ୍ଥା ଥିଲା ଯେ 2017 ମସିହା ଜିଲ୍ଲା ପରିଷଦ ଇଲେକ୍ସନରେ ବିଜେପି ଢେଙ୍କାନାଳ ପାର୍ଲିଆମେଣ୍ଟ ସିଟରେ ଟୋଟାଲ 70,000 ଭୋଟରେ ଆଗରେ ରହିଥିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।